ଆଜି ମାଣବସା ଗୁରୁବାରର ଲାଷ୍ଟ ଦିନ ଥିଲା ବୋଲିକି ମୁଁ ମୋ ମାଆକୁ ପଚାରିଲି, ଆଜି ଆମ ଘରେ ପିଠା ହବନି ନା? ତାପରେ ମୋ ମା ଗ୍ରାଇଣ୍ଡରରେ ଚାଉଳ ପିଟୁଥିବା ବେଳେ ଗ୍ରାଇଣ୍ଡରଟା କ'ଣ ପୁଡ଼ିଗଲା। ତାପରେ ମୋ ମା ଗ୍ରାଇଣ୍ଡରରେ ଯେତିକି ଚାଉଳ ପିଠା ହେଇଥିଲା, ସେସବୁ ଗୋଟିଏ ଥାଳିରେ ସବୁ ଢାଳି ଦେଇ ମୋ ମା ହାତରେ କୁଟିବା ପାଇଁ ଲାଗିଗଲା। ବହୁତ ସମୟ ଚାଉଳ କୁଟିଲା ପରେ ଆମର ଚାଉଳ କୁଟା ସରିଗଲା ବୋଲିକି ମୋ ମା ଜଲ୍ଦି ଜଲ୍ଦି ବିରି ମଧ୍ୟ ବାଟିଦେଲା, କାହିଁକିନା ଆମର ଆଜି ହବ ବିରି ପିଠା। ସାଙ୍ଗମାନେ, ମୋ ମା ବିରି ବାଟୁଥିବା ଭିତରେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ସମୟ ବିରି ବାଟିବା ପରେ ଆମର ବିରି ବାଟିବା କାର୍ଯ୍ୟକ୍ରମ ଶେଷ ହୋଇଗଲା। ତାପରେ ଆମର ପିଠା ବନେଇବାର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତାପରେ ଆମର ପିଠା ବନେଇବାର କାର୍ଯ୍ୟକ୍ରମ ଆମର ଶେଷ ହୋଇଗଲା। ତାପରେ ମୁଁ ଆଉ ମୋ ମା ପିଠା ଖାଇବା ପାଇଁ ବସିଗଲୁ। ସାଙ୍ଗମାନେ, ଯଦି ଆପଣମାନେ ଏମିତି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।